ବର୍ତ୍ତମାନ ଦର୍ଶକ ଦରବାରରେ ସମସ୍ତ ଯାତ୍ରାନୁଷ୍ଠାନ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ ଆଉ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ତତ୍ପର ହୋଇ ଉଠିଛନ୍ତି ଯାତ୍ରା କଳାକର, ପ୍ରଯୋଜକ ଆଉ ଟେକ୍ନିସିଆନ୍। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ସେପ୍ଟେମ୍ବର ମାସ 26 ତାରିଖ ସୋମବାର। ମହାଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ, ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ବୁଲିଯିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଦ୍ୱିତୀୟ ଅଭିନୟ ରଜନୀ, ଇସ୍ପାତ ନଗରୀ ରାଉରକେଲା, ସେକ୍ଟର 8। ଆଜି ମଞ୍ଚସ୍ଥ ହେବ ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ପଞ୍ଚମ ଅଭିନୟ ରଜନୀ, ଜରପଡ଼ା, ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ରଚନା ସତରୂପା ମିଶ୍ର, ନିର୍ଦ୍ଦେଶନା ରିଙ୍ଗମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସେହେନ୍ସା ରାଜଧାନୀ ଅପେରାର ପଞ୍ଚମ ଅଭିନୟ ରଜନୀ, କେଳେଇକୁଶି, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବ ନାଟକ ତତେ 17କୁ ମୋତେ 18। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଭୋଗରାଇ, ଜଳେଶ୍ୱର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ସଞ୍ଜ ଆସେ ନୁହିଁ ନଇଁ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ତୃତୀୟ ଅଭିନୟ ରଜନୀ, କହ୍ନେଇକେଲା, ଝାରସୁଗୁଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ଜାରଜ ଜୋହର ନୁହେଁ କାହାର। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଟିଟନ ସାର। ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟର ପଞ୍ଚମ ଅଭିନୟ ରଜନୀ, ସାଲିଆ ସାଇ, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ରଙ୍ଗ ଲଗେଇଛି ରଙ୍ଗ ନାଗରୀ। ରଚନା ଅନୁରାଗ, ନିର୍ଦ୍ଦେଶନା ରିଙ୍ଗମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମାୟାନଗରୀର ପ୍ରଥମ ଅଭିନୟ ରଜନୀ, ମା ବାଟ ଭୁଆଶୁଣୀ, ଜାଁଳା, ଉଗାଳପୁର, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ତୁମେ ହିଁ ସ୍ୱର୍ଗ ମୋର। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପଞ୍ଚମ ଅଭିନୟ ରଜନୀ, ଆଠଗଡ଼, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ସରୁନୀ ଗପ କି ସରୁନୀ ପାପ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣମହଲର ତୃତୀୟ ଅଭିନୟ ରଜନୀ, ଠୋକର, ଢେଙ୍କାନାଳ। ଆଜି ମଞ୍ଚସ୍ଥ ହେବ ନାଟକ ଆଲ୍ଲା ରସେ ଗେହ୍ଲା ପୁଅ। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ଧଉଳି ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ଛେଣ୍ଡିପଦା, ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ କହ୍ନେଇ ରଜାମ ବାଇଦ ପଚା। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ସୁଶାନ୍ତ ଦାସ, ସଙ୍ଗୀତ ସଞ୍ଜୀବ ସାର। ଯାତ୍ରା ଶ୍ରୀ ମା ବାଣେଶ୍ୱରୀର ପଞ୍ଚମ ଅଭିନୟ ରଜନୀ, ତିତିରି, କୁଆଳ, ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ଯାତ୍ରା ସ୍ୱପ୍ନମହଲର ପ୍ରଥମ ଅଭିନୟ ରଜନୀ, ବିଟିଏ, ଝାରସୁଗୁଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ସ୍ନେହ କାଙ୍ଗାଳ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର। ବାଘାଜ୍ୟୋତି ଲୋକନାଟ୍ୟର ତୃତୀୟ ଅଭିନୟ ରଜନୀ, ଢୋଲପଡ଼ା, ଦେବଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ ଦେଇଦେଲେ ସରିଯିବ କି। ରଚନା ସନ୍ତୋଷ ଦାସ, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବୋଳିଆ ସାର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନର ପ୍ରଥମ ଅଭିନୟ ରଜନୀ, ଲହୁଣୀପଡ଼ା, ସୁନ୍ଦରଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ ଭାଇ ଭଉଣୀର ନୂଆ କାହାଣୀ। ରଚନା ସନ୍ତୋଷ ନାରାୟଣ ଦାସ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଖେଳାଳି ପାର୍ବତୀ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ରାଜକିଶୋର ନଗର, ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ ଜେଜେ ବ ଜିଅନ୍ତା ଠାକୁର। କାହାଣୀ, ସଂଳାପ, ରଚନା, ସଙ୍ଗୀତ, ନିର୍ଦ୍ଦେଶନା ଏସ୍ ଜ୍ଞାନେନ୍ଦ୍ର। ଅପେରା ସୂର୍ଯ୍ୟ ମନ୍ଦିରର ପଞ୍ଚମ ଅଭିନୟ ରଜନୀ, ରାବଣା, ଜଖପୁରା, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ
ଚକୋଲେଟ୍ ରଙ୍ଗମଞ୍ଚର ଦ୍ୱିତୀୟ ଅଭିନୟ ରଚନୀ, ତେନ୍ତୁଳି ପଥର ସ୍କୁଲ ପଡ଼ିଆ ଅନୁଗୁଳ, ଆଜି ମଞ୍ଚସ୍ଥ ହେବ ନାଟକ ଦେହରେ ଧରାମ ଦୁଃଖ ପାସୁଡ଼ା, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଦ୍ୱିତୀୟ ଅଭିନୟ ରଚନୀ ଶ୍ରଦ୍ଧାପୁର ଅନୁଗୁଳ, ଆଜି ମଞ୍ଚସ୍ଥ ହେବ ନାଟକ ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ଯାତ୍ରା ରାଜନନ୍ଦିନୀର ଦ୍ୱିତୀୟ ଅଭିନୟ ରଚନୀ ଟୁଲକାନୀ ଯାଜପୁର, ଆଜି ମଞ୍ଚସ୍ଥ ହେବ ନାଟକ ସତୀ ମୁଁ ସାତ ଦିନର, ରଚନା ସୁଭାଷ ସାହୁ, ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ, ସଙ୍ଗୀତ ସୁଭାଷ ରାମ, ଅପେରା ସାଇ ସମ୍ରାଟର ତୃତୀୟ ଅଭିନୟ ରଚନୀ ବରକନ୍ଦ ମୁରଡ଼ା ମୟୂରଭଞ୍ଜ, ଆଜି ମଞ୍ଚସ୍ଥ ହେବ ନାଟକ ଅନ୍ଧାର ରାତିର ଗୋପନ କଥା, ରଚନା ଲିଲି ଦାସ, ନିର୍ଦ୍ଦେଶନା ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ ଆମର କାର୍ଯ୍ୟକ୍ରମ ଦେଖିସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମର କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଆପଣ ଆପଣଙ୍କ ବ୍ୟବସାୟିକ ଅନୁଷ୍ଠାନର ବିଜ୍ଞାପନ ପ୍ରସାରଣ ପାଇଁ ଆମ ଚ୍ୟାନେଲରେ ସୁଯୋଗ ରହିଛି, ସେଥିପାଇଁ ଆମ ସ୍କ୍ରିନଶଟ୍ରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରିପାରନ୍ତି। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି, ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।